ପ୍ରମୋଦିନୀ ହତ୍ୟାର ପର୍ଦ୍ଦାଫାସ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କେ ନୂଆଗାଁ ଥାନା ଅଞ୍ଚଳରେ ଗତ ମେ 10 ତାରିଖରେ ହୋଇଥିବା ପ୍ରମୋଦିନୀ ନାୟକଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାସ ହୋଇଛି। ଚଳିତ ବର୍ଷ ମେ 10 ତାରିଖରେ କେ ନୂଆଗାଁ ଥାନା ଅନ୍ତର୍ଗତ ଦେଖାଳି ଗ୍ରାମର ପ୍ରମୋଦିନୀ ନାୟକଙ୍କୁ ହତ୍ୟା କରାଯାଇ ଯୋଡ଼ା ନଦୀରେ ଫିଙ୍ଗା ଯାଇଥିବା ଅଭିଯୋଗ ହୋଇଥିଲା। ହତ୍ୟାକାରୀକୁ ଧରିବା ପାଇଁ ପରିବାର ପକ୍ଷରୁ ବାରମ୍ବାର ବିଭିନ୍ନ ପୋଲିସ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଭେଟି ଦାବି କରାଯାଇଥିଲା। ଦୀର୍ଘଦିନ ପରେ ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଟିମ୍ ସଫଳତା ହାସଲ କରିଛି। କେ ନୂଆଗାଁରୁ ଅଭିଯୁକ୍ତ ପ୍ରକାଶ ବେହେରାକୁ ଗିରଫ କରାଯାଇଛି। ପ୍ରମୋଦିନୀ ନାୟକ ଲୁଗା ସଫା କରିବା ପାଇଁ ସ୍ଥାନୀୟ କଣ୍ଟେଇ ଯୋଡ଼ି ନଦୀକୁ ଯାଇଥିଲା ବେଳେ ସେଠାରୁ ଆଉ ଫେରିନଥିଲେ। କିଛି ସମୟ ପରେ ମା' ରମା ନାୟକ ପ୍ରମୋଦିନୀଙ୍କୁ ଖୋଜାଖୋଜି କରି ନଦୀ ପଠାରେ ମୃତଦେହ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ କେ ନୂଆଗାଁ ପୋଲିସ ପହଞ୍ଚି ସେଠାରୁ କିଛି ପୁରୁଷଙ୍କର ଚପଲ ଉଦ୍ଧାର କରିବା ସହ ପ୍ରମୋଦିନୀଙ୍କର ସଫା କରିଥିବା ଲୁଗା ଚତୁର୍ପାର୍ଶ୍ୱରେ ବିଛାଡ଼ି ହୋଇ ପଡ଼ିଥିବାର ଦେଖିବାକୁ ପାଇଥିଲେ। ତା ସହିତ ପ୍ରମୋଦିନୀଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ ହୋଇଥିଲା ବେଳେ ତାଙ୍କ ମୃତଦେହ ଆଣ୍ଠୁଏ ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ। ଉକ୍ତ ଘଟଣାକୁ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ମୃତା ପ୍ରମୋଦିନୀଙ୍କ ମା ସହ ଘଟଣା ଦିନର ସମସ୍ତ ବିଷୟ ଆଲୋଚନା କରି ବ୍ରହ୍ମପୁର ଡିଆଇଜି ସତ୍ୟବ୍ରତ ଭୋଇ, ଏସ୍ପି ପିନାକୀ ମିଶ୍ର ଓ କେ ନୂଆଗାଁ ଥାନା IIC ଏହି କେସ୍କୁ ଗୁରୁତ୍ୱ ଭାବେ ନେଇ ଆଜି ଘଟଣାର ପର୍ଦ୍ଦାଫାସ କରିଥିବା ତ ଆଜିର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ଯେମିତି ଆମେ ଡ୍ରାଉନିଂ ପାଇଲୁ, ଯେ ହ୍ୱେଦର ଇଟ୍ ଇଜ୍ ଏ କେସ୍ ଅଫ୍ ଡ୍ରାଉନିଂ ଅର୍ ସପୋଜ୍ ସି ୱାଜ୍ ସଫରିଂ ଫ୍ରମ୍ ଏନି କାଇଣ୍ଡ ଅଫ୍ ସପୋଜ୍ ଇଲନେସ୍ ଅର୍ ସନ୍ଷ୍ଟ୍ରୋକ୍ ଅର୍ ଇଟ୍ ଇଜ୍ ଏ କେସ୍ ଅଫ୍ ହୋମିସାଇଡ୍ ମର୍ଡ଼ର, ସବୁଯାକ ଦିଗକୁ ଆମେ ତଦନ୍ତ କରିଥିଲୁ। ଆଉ ଯଦି ଗାଁରେ ତାମାନେ କିଏ କାହା ସହିତ ଶତ୍ରୁତା ଥିଲା କି ତାଙ୍କର ପରିବାରବର୍ଗଙ୍କୁ ପଚରାଉଚରା ହୋଇଥିଲା, ଏସବୁ ଦିଗକୁ ତଦନ୍ତ କଲା ପରେ ଆମେ ଧୀରେ ଧୀରେ ଜିରୋ ଇନ୍ କରିଥିଲୁ ଆଉ ସସ୍ପେକ୍ଟ କରିଥିଲୁ ଆଉ ଲାଷ୍ଟକୁ ଆମେ କ୍ରାକ୍ କରିଥିଲୁ। ନା ଦେଖନ୍ତୁ, ମାନେ କ୍ଲିୟର କଟ୍ ଅଛି ପୋଷ୍ଟମର୍ଟମ୍ ରିପୋର୍ଟରେ ଯେ ଇଟ୍ ଇଜ୍ ଏ କେସ୍ ଅଫ୍ ଆଣ୍ଟିମର୍ଟମ୍ ଡ୍ରାଉନିଂ, ତ ସେ ପାଣିରେ ବୁଡ଼େଇକି ରଖା ଯାଇଛି। ନାଇଁ, ବର୍ତ୍ତମାନ ସୁଦ୍ଧା ଯେତିକି ଆମର ମେଡ଼ିକାଲ ରିପୋର୍ଟ ଅଛି ମାନେ ସେକ୍ସୁଆଲ ଆସଲ୍ଟ ଇଜ୍ ରୁଲ୍ଡ ଆଉଟ୍। ନା ବର୍ତ୍ତମାନ ସୁଦ୍ଧା ନାହିଁ, କିନ୍ତୁ ଆମ ତଦନ୍ତ ଜାରି। ନା ଦେଖନ୍ତୁ, ସେଇଟା ମୁଁ କହିଲି, ଯେତେବେଳେ ଆମକୁ ଜଣାପଡ଼ିଲା ଇନ୍ କୋର୍ସ ଅଫ୍ ଇନ୍ଭେଷ୍ଟିଗେସନ୍ ଯେ ସେ ଷ୍ଟକିଂ କରୁଛି ଆଉ ସେ କହିଛି ବି ତାଙ୍କ ପରିବାର ପ୍ରମୁଖକୁ ଯେ ଗୋଟେ ପିଲାଟେ ତାର ପିଛା କରୁଛି ଏବଂ ଲୁଚି କରି ଦେଖୁଛି, ସେଥିରୁ ହିଁ ଆମର ଡାଉଟ୍ ଆସିଲା। ସେଇଟା ବି ସେଥିପାଇଁ ମୁଁ କହିଲି, ପରିବାର ବନ୍ଧୁଠୁ ଯେତେବେଳେ ପଚରାଉଚରା ହେଲା, ତାଙ୍କର ସାଙ୍ଗସାଥୀ ପଚରାଉଚରା ହେଲା, ସେଥିରୁ ଜଣାପଡ଼ିଲା ଯେ ଇଏ ତାଙ୍କର ପିଛା କରୁଥିଲା, ତାର ଲୁଚି କରି ଦେଖୁଥିଲା, ସେଥିରୁ ହିଁ ଆମର ଇନ୍ଭେଷ୍ଟିଗେସନ୍ଟା ଡେଭଲପ୍। ଦେଖନ୍ତୁ, ମୁଁ ଯେମିତି କହିଲି, ଇଟ୍ ୱାଜ୍ ଫ୍ଲୋଇଂ ୱାଟର୍ ଡ୍ରିମ୍ଟା, ସେଥିରୁ ଆମକୁ ବେଶିସ୍ କିଛି ସୁରାକ ମିଳିଲା। ଏନେଇ ଦକ୍ଷିଣାଞ୍ଚଳ ଡିଆଇ ସତ୍ୟବ୍ରତ ଭୋଇ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଦେଖାଳି ଗ୍ରାମର ପ୍ରକାଶ ବେହେରା ଜଣେ ବିବାହିତ ପୁରୁଷ, ସେ 2 ସନ୍ତାନର ପିତା ମଧ୍ୟ। ପ୍ରମୋଦିନୀ ନାୟକ ଶୌଚ କରିବା ସମୟରେ ଓ ନଦୀକୁ ଗାଧେଇବା ସମୟରେ ସେ ତାଙ୍କୁ ଲୁଚି ଲୁଚି ଦେଖୁଥିଲା। ଗତ ମେ 10 ତାରିଖରେ ପ୍ରମୋଦିନୀ ନଦୀରେ ଏକୁଟିଆ ଗାଧୋଉଥିବା ସମୟରେ ପାଣି ଭିତରକୁ ଯାଇ ତାଙ୍କୁ ଜୋର ଜବରଦସ୍ତ ଆଲିଙ୍ଗନ କରିବାକୁ ଚାହିଁଥିଲା। ତାକୁ ବିରୋଧ ମଧ୍ୟ କରିଥିଲେ ପ୍ରମୋଦିନୀ। ତାହାର ଚିତ୍କାରରେ ଭୟଭୀତ ହୋଇ ପ୍ରକାଶ ତଣ୍ଟି ଚିପି ପାଣିରେ ବୁଡ଼ାଇ ମାରିଥିବା ପ୍ରକାଶ କରିଛି ଅଭିଯୁକ୍ତ। ପୋଲିସ ସାମ୍ନାରେ ସେ ତାର ଦୋଷ ସ୍ୱୀକାର କରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ନାଇଁ, ବେସିକାଲି ତାର ମାନେ ବାହାରକୁ ଯାଏ କାମ କରିବା ପାଇଁ, ତାପରେ ଘରେ ଛୋଟ ମୋଟ ତାର କାମ। ଦେଖନ୍ତୁ, ଆମର ଦେଖନ୍ତୁ ସେଇଟା ଆମେ ଚେଷ୍ଟା କରିବୁ, କାରଣ ଆମର ସାଇଣ୍ଟିଫିକାଲି ଆମେ ଆମର ଇନଭେଷ୍ଟିଗେସନ୍ କରିଛୁ, ପିଓରଲି ପ୍ରଫେସନାଲି ଇନଭେଷ୍ଟିଗେସନ୍ କରିଛୁ, ଏତିକି ଦିନ ଧରିକରି ଆମେ ଇନଭେଷ୍ଟିଗେସନ୍ କରିଛୁ, ତ ନିଶ୍ଚିତ ଭାବରେ ଯେଉଁଟା ସତ ଅଛି ତାକୁ ଆହୁରି ଆମେ ଫୁଲପ୍ରୁଫ୍ କରିବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ଏଇଟା ସବୁବେଳେ ପରିବାର ବର୍ଗ କିମ୍ବା ତାଙ୍କର କମ୍ପ୍ଲେନେଣ୍ଟର ପ୍ରେସର ନଥାଏ, ଏଇଟା ପୋଲିସ ପାଇଁ ବି ଗୋଟେ ଚ୍ୟାଲେଞ୍ଜ। ଗୋଟେ ମର୍ଡ଼ର କେସ୍ରେ ଗୋଟେ ମାନେ ୟଙ୍ଗ ଗର୍ଲ ଯଦି ସପୋଜ ତାର ମର୍ଡ଼ର ଯଦି ହେଇଛି, ଇଟ୍ ଇଜ୍ ଏ ଚ୍ୟାଲେଞ୍ଜ ଫର୍ ଅସ୍ ଅଲସୋ ପ୍ରଫେସନାଲି, ଗୋଟେ ଏଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ, ତ ଏଥିପାଇଁ ପ୍ରେସର କୁହାଯାଇପାରିବନି। ବଟ୍ ୟେସ୍, ଆମ ଉପରେ ନିଜର ଗୋଟେ ଯେଉଁଟା ଅଛି ରେସ୍ପନ୍ସିବିଲିଟି ଅଛି, ତାର ତ ଡେଫିନେଟ୍ଲି ପ୍ରେସର ଅଛି। ନା ଦେଖନ୍ତୁ, ଯେତିକି ଲାଇଟ୍ ଡିଟେକ୍ସନ୍ କରାଯାଇଥିଲା ସେଥିରୁ ଆମର କିଛି ଇନପୁଟ୍ ମିଳିଥିଲା, ବଟ୍ ଇଟ୍ ଇଜ୍ ଅଫ୍ ନଟ୍ ସୋ ମାନେ ନା ରିୱାର୍ଡ଼ରୁ ସେମିତି କିଛି ନାହିଁ। ଆମର ଦେଖନ୍ତୁ, ଇନଭେଷ୍ଟିଗେସନ୍ର ଡିଟେଲ୍ ପ୍ରୋସେସ୍ ମୁଁ ଏଠି କହିପାରିବିନି, କାରଣ ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି, ତାଠୁ ଆମେ ଆସିକରି ଆସିଛୁ। ମୁଁ ଆପଣଙ୍କୁ ଜଷ୍ଟ ଆଉଟଲାଇନ୍ କହିଲି ଯେ ଆମେ କାହିଁକି ସସ୍ପେକ୍ଟ କଲୁ କ'ଣ କଲୁ, ବଟ୍ ୱି ହାଭ୍ ସଫିସିଏଣ୍ଟ ଏଭିଡେନ୍ସ। ସାର୍, ଅଭିଯୁକ୍ତକୁ ଦଣ୍ଡ ଦେବା, କୋର୍ଟରେ ଦଣ୍ଡ ପାଇବା ପାଇଁ ସମସ୍ତ ପ୍ରକାର କାଗଜପତ୍ର କୋର୍ଟ ପାଖରେ ଦାଖଲ ହୋଇପାରିବ ସାର୍? ଯଦି ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ, ଆମ ପାଖରେ ବହୁତ ଏଭିଡେନ୍ସ ଅଛି। ଆମର ସାଇଣ୍ଟିଫିକ ମାନେ ଦେଖନ୍ତୁ, ଏଥିରେ ଯେମିତି ମୁଁ କହିଲି, ଆଇ ୱିଟନେସ୍ କେହି ନାହାନ୍ତି,
ମେଟେରିଆଲ ଏଭିଡେନ୍ସ ବେଶୀ ନାହିଁ ବଟ୍ ୟେସ୍ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବହୁତ ଅଛି ଆମେ ସଫିସିଏଣ୍ଟଲି ଗ୍ୟାଦର କରିଛୁ ଆଉ ଆମେ ସେଥିରେ ବି ସକ୍ସେସ୍ ସାର୍ ଏକ୍ୟୁଜର୍ ବି ଘଟଣା କ'ଣ ଥିଲା ଯେତେବେଳେ ମାଦ୍ରା କାମ କରୁଥିଲେ ତାପରେ ଏଇ ଘଟଣା ହୋଇଥିଲା ଦେଖନ୍ତୁ ଏତିକି ଯେତେବେଳେ ସେ ଝିଅଟାକୁ ଏକୁଟିଆ ପାଇଛି ସେମାନେ ବିଲରେ କାମ କରୁଥିଲେ ଝିଅ ଆଗେ ଆସିଛି ଏକୁଟିଆ ଯେତେବେଳେ ପାଇଛି ସେ ଆଗରୁ ଲୁଚି କରି ଦେଖୁଥିଲେ ସେଇ ଟାଇମ୍ରେ ଆସଲ୍ଟ କରିବା ପାଇଁ ଚେଷ୍ଟା କରିଛି ଆଉ ଯେତେବେଳେ ଝିଅ ରେଜିଷ୍ଟ କରିଛି ତାପରେ ପାଣିରେ ବୁଡ଼ିଗଲା। ବ୍ରହ୍ମପୁରରୁ ମୁନା ଦାସଙ୍କ ରିପୋର୍ଟ ନ୍ୟୁଜ୍ ଫର ଓଡ଼ିଶା।